ବନ୍ଧୁଗଣ, ଘରୁ ବାହାରିବା ବେଳେ ଏହି କାମକୁ ନିଶ୍ଚିନ୍ତ କରିନିଅନ୍ତୁ। ଧନୀ ହେଉ ବା ଗରିବ, ସବୁ ବ୍ୟକ୍ତିର ଜୀବନରେ କିଛି ନା କିଛି ଅସୁବିଧା ଆସିଥାଏ। କିନ୍ତୁ ଆମ ମଧ୍ୟରେ କିଛି ଲୋକ ଏପରି ଥାଆନ୍ତି, ଯାହାକି ଅସୁବିଧା କେବେ ଶେଷ ହୋଇନଥାଏ। ତାଙ୍କ ଜୀବନରେ ଅସୁବିଧା କେବେ ଶେଷ ହେବାକୁ ନାଁ ନିଏନି। ତାଙ୍କର ଖରାପ ଭାଗ୍ୟ ତାଙ୍କୁ ଆଉ ସବୁବେଳେ ଅସୁବିଧାରେ ପକାଇଥାଏ। ବନ୍ଧୁଗଣ, ଆପଣ କୌଣସି କାମରେ ଯଦି ସଫଳ ହେଉନାହାନ୍ତି, ତେବେ ଘରୁ ବାହାରିଲା ବେଳେ ପର୍ସରେ 5ଟି ଲବଙ୍ଗ ରଖି ଯାଆନ୍ତୁ ଏବଂ ଘରୁ ବାହାରିଲା ବେଳେ କଳା ମରିଚ ପକାଇକି ତାକୁ ପାଦରେ ମାଡ଼ିକି ଯାଆନ୍ତୁ। ଗଲା ପରେ ପଛକୁ ଅନାନ୍ତୁ ନାହିଁ। ଘରୁ କୌଣସି ଜରୁରୀ କାମରେ ବାହାରିଲେ ବଡ଼ମାନଙ୍କର ଆଶୀର୍ବାଦ ଓ ଦହି ଚିନି ଖାଇକି ବାହାରନ୍ତୁ। ଯଦି ଆପଣ କେଉଁ କାମକୁ ବାରମ୍ବାର କରୁଛନ୍ତି, ସେହି କାମରେ ବାରମ୍ବାର ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି, ତେବେ ଚିନ୍ତା କରିବା ଦରକାର ନାହିଁ। ଆଗାମୀ ଥର ଘରୁ ବାହାରିଲା ବେଳେ ନିଜ ହାତକୁ କଞ୍ଚା କ୍ଷୀରରେ ଧୋଇକି ବାହାରନ୍ତୁ। ଅଟକି ଯାଇଥିବା କାମ ଜଲ୍ଦି ହୋଇଯିବ। ରହିଲି, ନମସ୍କାର।